ଯେତେବେଳେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସୂଚୀ ହେବାର ସମୟ ଆସିଲା, ସେମାନେ ଶିଶୁଙ୍କୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିବା ପାଇଁ ଜେରୁସାଲେମକୁ ନେଇଗଲେ। ଯେମିତି ପ୍ରଭୁଙ୍କର ନିୟମରେ ଲେଖା ଅଛି, ପ୍ରଥମ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ପ୍ରଭୁଙ୍କ ନିୟମରେ ଆହୁରି ମଧ୍ୟ ଲେଖା ଅଛି, ତୁମକୁ 2ଟି କପୋତ କିମ୍ବା 2ଟି ପାରାଛୁଆ ମଧ୍ୟ ବଳି ଦେବାକୁ ହେବ। ସେହି ସମୟରେ ଜେରୁସାଲେମରେ ସିମିଓନ ନାମକ ଜଣେ ଧାର୍ମିକ ଓ ଅତ୍ୟନ୍ତ ଭକ୍ତ ଲୋକ ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନାର ଅପେକ୍ଷାରେ ଥିଲେ। ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା ଯେ ଖ୍ରୀଷ୍ଟଙ୍କ ଦର୍ଶନ ନ ପାଇଲେ ତାଙ୍କର ମୃତ୍ୟୁ ହେବ ନାହିଁ। ତେଣୁ ସିମୋନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ପିତାମାତା ଶିଶୁ ଯୀଶୁଙ୍କର ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ଯେତେବେଳେ ତାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସିମୋନ ଯୀଶୁଙ୍କୁ କୋଳକୁ ନେଇଗଲେ ଆଉ ଈଶ୍ୱରଙ୍କର ସ୍ତୁତି କରି କହିଲେ, ପ୍ରଭୁ, ଏବେ ତୁମ କହିବା ଅନୁସାରେ ତୁମର ଏହି ଦାସକୁ ଶାନ୍ତିରେ ମରିବାକୁ ଦିଅ, କାରଣ ମୋ ଆଖି ସେ ପରିତ୍ରାଣକୁ ଦେଖିଛି। ତୁମେ ତାହାଙ୍କୁ ସମସ୍ତ ଲୋକଙ୍କ ଆଗରେ ପ୍ରସ୍ତୁତ କରିଛ। ଏହି ଅଣ ଜିହୁଦୀମାନଙ୍କୁ ପଥ ଦେଖାଇବା ପାଇଁ ସେ ଆଲୋକ ଅଟନ୍ତି ଆଉ ତୁମର ଲୋକମାନଙ୍କ ପାଇଁ ସେ ଗୌରବ ଆଣିବେ। ଶିଶୁଙ୍କ ବିଷୟରେ ଏ କଥା ଶୁଣି ତାଙ୍କ ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ସିମିଓନ ସେମାନଙ୍କୁ ଆଶୀର୍ବାଦ କଲେ ଓ ତାଙ୍କ ମାତା ମରିୟମକୁ କହିଲେ, ଦେଖ, ଏଇ ବାଳକ ଯୋଗୁଁ ଅନେକ ଜିହୁଦୀଙ୍କର ଉତ୍ଥାନ ଓ ପତନ ହେବ। ଏକ ଚିହ୍ନ ଅଛି ଯାହାକୁ ବିରୋଧ କରାଯିବ। ଏହି ପ୍ରକାରେ ଅନେକ ହୃଦୟର ଭାବ ପ୍ରକାଶିତ ହେବ ଆଉ ଏକ ଖଡ୍ଗ ତୁମ ନିଜ ହୃଦୟକୁ ମଧ୍ୟ ବିଦ୍ଧ କରିବ। ହାନା ନାମରେ ଜଣେ ଭବିଷ୍ୟତ ବକ୍ତି ଥିଲେ। ସେ ଆସର ବଂଶର ଫିନିଓଲଙ୍କର ଝିଅ ଥିଲେ। ସେ ବହୁତ ବୁଢ଼ୀ ହୋଇଯାଇଥିଲେ। ବିବାହ ପରେ ମାତ୍ର 7 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାମୀଙ୍କ ସହିତ ରହି ବିଧବା ହୋଇଗଲେ ଆଉ ତାପରେ 84 ବର୍ଷ ପର୍ଯ୍ୟନ୍ତ ସେ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେ ସେହି ଦଣ୍ଡରେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କଲେ ଆଉ ଯେଉଁ ଲୋକମାନେ ଜେରୁସାଲେମର ମୁକ୍ତି ଅପେକ୍ଷାରେ ଥିଲେ ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ପ୍ରଭୁଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟା ସମ୍ପନ୍ନ କରି ଗାଲିଲିକି ନିଜ ନଗର ନାଜରିତକୁ ବାହୁଡ଼ି ଗଲେ ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ଶକ୍ତିମାନ ହେଲେ। ପୁଣି ଈଶ୍ୱରଙ୍କର ଅନୁଗ୍ରହ ତାହାଙ୍କ ଉପରେ ଥିଲା।